ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ କିନ୍ତୁ ବୋତଲ ଭିତରେ କାକୁଡ଼ି ଅଛି। ଏଇଟା ଆମେ କାହିଁ କରିଛୁ ଭାଗୁ ଆପଣମାନଙ୍କୁ କହିବି। ବୋତଲ ଭିତରେ କାକୁଡ଼ି ଦେଖୁ, ବର୍ତ୍ତମାନ ଆମେ ଏଇ କାକୁଡ଼ିକୁ ତୋଳିବାକୁ ଯାଉଛୁ। ବୋତଲ ଭିତରେ ବୋତଲର କ୍ୟାପ୍ ଦିଆହେଇଛି, କ୍ୟାପ୍ ଭିତରେ କାକୁଡ଼ି ଅଛି, ପୁରା ଏକଦମ ବୋତଲ ଭିତରେ ପ୍ୟାକ୍ ହେଇକି ଅଛି କାକୁଡ଼ି। ଦେଖନ୍ତୁ, ଏଟାକୁ ବୋତଲ ଠିପିକି କଣା କରିକି ଆମେ ଯେତେବେଳେ କଷି ହେଇଥିଲା ତା ଭିତରେ ପୁରେଇଥିଲୁ, ବର୍ତ୍ତମାନ ଇଏ ବୋତଲ ଭିତରେ ରହିଯାଇଛି। ଏହାର କରିବାର କାରଣ ହେଉଛି ଏଠି ଆମର ଛାତ ଉପରେ ମୂଷା ଖାଇଯାଉଛନ୍ତି କାକୁଡ଼ି ଆଉ ମାଙ୍କଡ଼। ତେଣୁ ଆମେ ତାକୁ କ'ଣ କରୁଛୁ, ଆଇଡ଼ିଆ ଲଗେଇଛୁ, ଏମିତି ବୋତଲ ଭିତରେ କାକୁଡ଼ି ପୁରେଇ ଦେଉଛୁ। କଷି ବେଳେ ସେ ବଡ଼ ହେଇଯାଉଛି, ମୂଷା ଆଉ ମାଙ୍କଡ଼ ଖାଇପାରୁନାହାନ୍ତି ଏବଂ ପୋକ ମଧ୍ୟ ଲାଗୁନାହାନ୍ତି। ଏଥିରେ କାକୁଡ଼ି ଧଳା ରହୁଛି, ଦେଖିପାରୁଥିବେ। ଆମର ବର୍ତ୍ତମାନ କାକୁଡ଼ି ବୋତଲ ଭିତରୁ ବାହାରିଲା। ଦେଖନ୍ତୁ, କାକୁଡ଼ି ପୁରା ଧଳା ଅଛି, ବେଶୀ ବଡ଼ ହେଇନି। ଦେଖନ୍ତୁ, ଝିଅ ଆଜି ଖୁଦୁରୁକୁଣୀ କରିବ, ସେଥିପାଇଁ ତୋଳିଦେଲା। ବର୍ତ୍ତମାନ ଜହ୍ନି ତୋଳା ହେଉଛି। ଦେଖନ୍ତୁ, ଆଜି ମୋ ଝିଅ ଆସିଛି ତୋଳିବା ପାଇଁ ରାତିରେ। ଜହ୍ନି ତୋଳା ହେଇଛି। ଦେଖନ୍ତୁ, ଇଏ କେମିତି ମାଡ଼ିଛି ମୋର ଛାତ ଉପରେ ସବୁ। କଣ? ଜହ୍ନି ଲଙ୍କା ଫୁଲ। ଜହ୍ନି ଲଙ୍କା ଫୁଲ। କୋଉ ଫୁଲ? କଖାରୁ ଫୁଲ। କଖାରୁ ଫୁଲ। କଖାରୁ ଫୁଲ କଣ ହବ? ଖିଆ ହବ। କଣ ହେଇକି ଖିଆ ହବ? ପିଠା। ପିଠା। ଆଉ ଚାଲ।